ଝାଡ଼ାବାନ୍ତିରେ ଗ୍ରାମବାସୀ ପୀଡ଼ିତ ହୋଇଥିବା ବେଳେ ପ୍ରଶାସନର ନିରବତାକୁ ନେଇ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲକ୍ଷ୍ମୀପୁର ଗ୍ରାମରେ ଗତକାଲିଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନର ନିରବତା କାରଣରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହି ଖବର ସ୍ଥାନୀୟ ସରପଞ୍ଚ ଏବଂ ଆଶାଙ୍କ ପାଖରେ ପହଞ୍ଚିବା ପରେ ସରପଞ୍ଚ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ ମେଡିକାଲ ଟିମ୍ ଆସି ପହଞ୍ଚିଥିଲେ। ଉକ୍ତ ଗ୍ରାମରେ 12ରୁ 15 ପରିବାର ବସବାସ କରୁଥିବା ବେଳେ ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ହେବା ସହ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ରାସ୍ତା ସମ୍ପୂର୍ଣ୍ଣ ଖରାପ ଅବସ୍ଥାରେ ଥିବା କାରଣରୁ ବର୍ଷାଦିନେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଅଛି, ଫଳରେ ସରକାରୀ ସହାୟତା ଗାଡ଼ି ଗ୍ରାମଠାରୁ 500 ମିଟର ଦୂରରେ ଅଟକି ରହିଥିଲା। ଏଭଳି ସମସ୍ୟା ନୂଆ କଥା ନୁହେଁ। ଆମ୍ବୁଲାନ୍ସ ମଧ୍ୟ ଗ୍ରାମଠାରୁ 1 କିଲୋମିଟର ଆଗରୁ ଅଟକିଯାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତାଛଡ଼ା ଗ୍ରାମରେ ବିଦ୍ୟୁତ୍ ସୁବିଧା ଥିଲେ ମଧ୍ୟ ଗତ 3 ମାସ ହେଲା ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା କାରଣରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ପ୍ରଶାସନ ନିକଟରେ ଏହି ଦାବି କରିଛନ୍ତି କି ଯଥାଶୀଘ୍ର ଏହି ସମସ୍ତ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିବା ସହ ଗ୍ରାମରେ ପହଞ୍ଚି ଏହାର ସ୍ଥାୟୀ ପ୍ରତିକାର କରନ୍ତୁ। ଆଜ୍ଞା, ବାଟଘାଟ ଅସୁବିଧା, ଲାଇନ୍ ଫ୍ୟାନ୍ ନାହିଁ, ପିଲା ଛୁଆ ଇ ରାସ୍ତା ଅସୁବିଧା ହେଇଛି, ପିଲା ଛୁଆ ପାଠ ପଢ଼ି ଯିବାର ପାର୍ବାର ନାହିଁ, ଆମେ ଫୁଣି କୌଣସି ସରକାରର ସାହାଯ୍ୟ ପାଇବା ନାହିଁ। ଏମ୍ଏଲ୍ଏ ଏମ୍ପି ମାନେ ଏଇଟା ଜାଗାକେ କେନ୍ ବ୍ଲକ ହେଉଛି ଆଜ୍ଞା? ଆଜ୍ଞା, ଆମର କେସିଙ୍ଗା ବ୍ଲକ, ଆଜ୍ଞା, କଳାହାଣ୍ଡି କେସିଙ୍ଗା। ସରକାର ସରକାରୀ ସୁବିଧା ଇଆଡ଼କେ କିଛି ନାହିଁ? କିଛି ନାହିଁ ଦେବାର ଆଜ୍ଞା। ରୋଡ଼ ରାସ୍ତା କିଛି ନାହିଁ ଆଜ୍ଞା। ବର୍ଷା ଦିନେ ଆଜ୍ଞା ଫୁଟେ 1.5 ଫୁଟ ଲେଖାନ୍ କାଦୁଅ ଭାସି ଯାଉଛି ଆଜ୍ଞା, ଚାଲି ବୁଲି ନେଇ ପାରୁଛୁ। ଯେ ଆଜ୍ଞା, ବିଡ଼ିଓଙ୍କ ବିଷୟରେ ଆପଣ କାଣା କହିବେ? ଆଜ୍ଞା, ଟାପ୍ ବାଲି ପଠେଇ ଦେଇ ସୁଜା ଦେଲେ ଦୁଇଶହ ନେଲେନି। କିଏ ପଠେଇଥିଲେ? ବିଡ଼ିଓ ପଠେଇଥିଲେ। ହଁ, ଆପଣ କାଣା ଚାହୁଁଥିଲେ? ଆଜ୍ଞା, ବିଡ଼ିଓ ଆଜ୍ଞା ଆସିକରି ଟିକେ ଦେଖା ସେଖା କରି ଯୋଗାଯୋଗ କରବାର କଥା ଆଜ୍ଞା, ସେଥିକାଜି ଆମେ ବଡ଼ ଅସୁବିଧା କରୁଛୁ। ଆମ୍ବୁଲାନ୍ସ ବି ଗାଁ ଭିତରକେ ଆମ୍ବୁଲାନ୍ସ ବି ଗାଁ ଭିତରକେ ନେଇ ପଶି ପାର୍ବା, ରାସ୍ତା ଗୋଟେ କିଲୋମିଟର ଯାଇକରି ସେଟାକେ ଆମେ ଦୂରାବା ପଡ଼ୁଛେ ଗାଡ଼ି। ଆଜ୍ଞା, ଆପଣ ଏଇ ରୋଗ କେନ୍ତା କରି ଆସିଲା? ଆଜ୍ଞା, ଏଇଟା ଆମର ଏନେ ବହୁତ ସମସ୍ୟା ଖରାପ ଅଛେ, ରୋଡ଼ ଘାଟ କିଛି ନାହିଁ, ଉଡ଼ା ଡୁବୁରା ରୋଡ଼ ଘାଟରେ କିଛି ନାହିଁ, ସେନା ପାନ ଜମିବାରୁ କୀଟ ପତଙ୍ଗ ବେଶୀ ହେବାରୁ ଲାଇନ୍ ଫାଇନ୍ କିଛି ନାହିଁ, ଆର ଲାଇନ୍ ନାହିଁ ଥିବାରୁ ମଶା ଯେତେ କୀଟ ପତଙ୍ଗ କାଉଣୁବାରୁ ଏ ରୋଗ ଯାତ ହେଲା। ମାନେ କାଲିଠାରୁ ମାନେ ଝାଡ଼ା ହେଉଛେ, କିନ୍ତୁ କେନ୍ ସରପଞ୍ଚ କି କେନ୍ ୱାର୍ଡ ମେମ୍ବରକୁ ଜଣାବାର ନାହିଁ। ଆଜି ଆମର ସକାଳର 7 ବଜେ ଆମର ଅଙ୍ଗନବାଡ଼ି କଲା, ଅଙ୍ଗନବାଡ଼ି ମୋତେ ସେ ଫୋନ୍ କଲେ, ଫୋନ୍ କଲାକି ମୁଇଁ ଆସିକି କଲାରେ ଦେଖିଲି, ଲକ୍ଷ୍ମୀପଡ଼ାରେ ଦେଖିଲି, 10ଟା ହସ୍ପିଟାଲ ଗଲେନି ବୋଇଲେ, ଆର ବାକି ଝାଡ଼ା ଜଗଟ ହେଉଛନ୍ତି ବୋଲେ ମୁଁ ବିଡ଼ିଓ ଫୋନ୍ କଲି, ବିଡ଼ିଓ ଆଜ୍ଞା ପଠାଲେ ଷ୍ଟାଫ୍, ଏବେ ଚାଲିଛେ ସିଲାଇନ୍ ଫିଲାଇନ୍ ଦିଆ। ମୁଇଁ 2 ମାସ ଛୁଆ ଗୋଟେ ଆର ମାଆକେ ଧରିକି ଯାଇଥିନି, ମୋତେ ଯେତେବେଳେ ଗନି ଡକ୍ଟର ନେଇଥିନି, ଡକ୍ଟରକେ ନେଇ ଯାଇଥିଲେ, ଆରୁ ଦିଦି ଗୋଟେ ଥିଲେ, ଯେ ଦିଦି ଗୋଟେ ବୋଇଲେ ଝାଡ଼ା ହେଉଛେ ସିଲାଇନ୍ ଗୋଟେ ଦିଅ ବୋଲେ, ଦିଦି ନାଇଁ ମୁଇଁ ନେଇ ଦେଇପାରେ, ଆର୍ ତମେ ଯେନକି ଯିବାର ଅଛି ଯଅ ବୋଲିକରି କହିଲାକେ ମୁଇଁ। ଆପଣ ହଁ ଜଣେଇଥିନୁ ଭାଇ, ସେ ଲୋକ ଆସିକରି ଯେତେ ନେଇକି ଫୋନ୍ ଫାନ୍ ବି କଲେ, ଯେତେ ସୁବିଧା ହେବାର କଥା ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଯୋଗାଯୋଗ କରିକି। ହଁ, ଯୋଗାଯୋଗ କଲେ। କଳାହାଣ୍ଡି କେସିଙ୍ଗାରୁ ଦୁର୍ଯ୍ୟଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।